ଅଦ୍ଭୁତ ଗୀତ ଥିଲା। ଗୀତଟି ହେଉଛି ଇଟିଲି ବାଲି ଇଟିଲି ବାଲି ଦେଖା ଦେଖା ତୋର ଦିଟା ଇଟିଲି। ଆଚ୍ଛା ମୋ ଗୀତ ସେ ତ ଗୋଟେ ଜଳଖିଆ ଦୋକାନ କରିଛି, ଇଟିଲି ଛାଞ୍ଚରେ ଛାଞ୍ଚେ ଇଟିଲି ରଖିଛି, ତତେ ସେ ଦିଟା ଇଟିଲି ଦେଖାଗଲା। ସେ ଗୀତଟାକୁ ଆଉଥରେ ଟିକେ ଧ୍ୟାନ ଦେଇ ଶୁଣ, ଇଟିଲି ବାଲି ଇଟିଲି ବାଲି ଦେଖା ଦେଖା ତୋର ଦିଟା ଇଟିଲି, ବୁଝିପାରୁଛ ନା ନାହିଁ? ଆଚ୍ଛା ତୁ ତ ଆଇଛୁ ଖାଇ ପିଇକି ଯିବୁ, ଇଟିଲି ଦେଖିବୁ କ'ଣ? ନା କ'ଣ ଭାଇ, ମୁଁ ଭୁଲ କହୁଛି, ବୁଝୁଛ ନା ନାହିଁ? ତମେ ବୁଝିଲ ପୁଣି କୋଉ ଶଳାଟା ବୁଝା ରହିବ।